ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି, ଯେଉଁଟାକି ଆପଣଙ୍କର ସାମସଙ୍ଗ ଇଲେକ୍ଟ୍ରୋନିକ୍ସ ତରଫରୁ ଆସିଛି। ଭୁବନେଶ୍ୱରରେ ହିଁ ନିଯୁକ୍ତି ରହିବ। ସାମସଙ୍ଗ ଇଲେକ୍ଟ୍ରୋନିକ୍ସ ଯେଉଁ ସପ୍ ରହିଛି, ଯେଉଁ ଦୋକାନ ରହିଛି, ତା ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି। ଏଥିରେ ଆପଣଙ୍କର ଦରମା ବହୁତ ବଢ଼ିଆ ରହିଛି। ଆପଣଙ୍କର ଭୁବନେଶ୍ୱରରେ ନିଯୁକ୍ତି ରହିବ, ହେଲେ ଆପଣଙ୍କର ଦରମା 14,500 ରୁ 61,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ଏଥିରେ ରହିବ। ଜବ୍ ଡିଟେଲ୍ସରେ ଆପଣ ଦେଖିପାରିବେ ଆପଣଙ୍କର ଯେଉଁ ଲୋକାଲିଟି ରହିବ ଜବ୍ର, ଏଜି କଲୋନୀ ଆପଣଙ୍କର ନିଯୁକ୍ତି ରହିବ, ଏରୋଡୋମ୍ ଏରିଆରେ ଭାକାନ୍ସି ଅଛି, ଅହଲ୍ୟା ନଗରରେ ଅଛି, ଆଚାର୍ଯ୍ୟ ବିହାର ଅଛି, ଏୟାରପୋର୍ଟ ସ୍କୋୟାର ଅଛି। ଆପଣ ଯେଉଁଠି ଚାହିଁବେ, ଏଇ ଯେଉଁ ଲୋକେସନ୍ ସବୁ ଅଛି, ଏଇ ଲୋକେସନ୍ରୁ ଯେଉଁ ଲୋକେସନ୍ରେ ଚାହିଁବେ ଆପଣ ଜବ୍ କରିପାରିବେ। ଆପଣଙ୍କର ସବୁ ରୋଲ୍ରେ ଦେଖିପାରିବେ କାମ ଆପଣଙ୍କର କ'ଣ, କ୍ଲର୍କ କାମ ରହିପାରେ, ପ୍ୟାଣ୍ଟ୍ରି ବୟ କାମ ରହିବ, ଇନଭେଟରି ଇନଚାର୍ଜ ରହିବ, ଫ୍ରଣ୍ଟ ଡେସ୍କ ରହିବ, ଏବଂ ସର୍ଭିସ୍ ଷ୍ଟେସନ୍ସ ଆପଣଙ୍କର ରହିବ। ଏହିସବୁ କାମ ରହିବ, ଯେଉଁଟାକି ଆସିଷ୍ଟାଣ୍ଟ ଏବଂ ଆପଣଙ୍କର ଯେଉଁ କ୍ଲର୍କ ଯେଉଁମାନେ ଯାହା କାମ ଥାଏ ସେହି କାମ ଆପଣଙ୍କର ରହିବ। ଜବ୍ ଆଇଡ଼ି ହେରିକା ମଧ୍ୟ ଆପଣ ଚାହିଁଲେ ଡିଟେଲ୍ ଚେକ୍ କରିପାରିବେ। ଏଇଟା ରହିଛି ଜବ୍ ଆଇଡ଼ି ଏବଂ ଜବ୍ ରୋଲ୍ ରହିଛି ଅଫିସ୍ ଆସିଷ୍ଟାଣ୍ଟ ହେଲ୍ପର। ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ରହିଛି, ହେଲ୍ପର ପାଇଁ ନିଯୁକ୍ତି ରହିଛି। ଯଦି ଆପଣ ଦଶମଟି ପାସ୍ କରିଛନ୍ତି କିମ୍ବା କମ୍ କ୍ୱାଲିଫିକେସନ୍ ଅଛି, ଆପଣ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଯେଉଁ କମ୍ପାନୀର ନାଁ ରହିଛି ସାମସଙ୍ଗ ଇଲେକ୍ଟ୍ରୋନିକ୍ସ, ଯେଉଁ ସପ୍ ରହିଛି ତାରି ତରଫରୁ ଆପଣଙ୍କର ନିଯୁକ୍ତି ଅଛି। ଯଦି ଆପଣ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରୁ ଯିବେ। ଡେସ୍କ୍ରିପ୍ସନ୍ରୁ ଗଲେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏହାକୁ ଦଶମ ପିଲା, ପ୍ଲସ୍ ଟୁ ପିଲା ଏବଂ ଗ୍ରାଜୁଏସନ୍ ପିଲା ସମସ୍ତେ ଏହାକୁ ଆବେଦନ କରିପାରିବେ। ପ୍ରଥମେ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରୁ ଯିବେ, ଡେସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ପେଜ୍କୁ ଆସିଯିବେ। ଆସିଲା ପରେ ଡିଟେଲ୍ ଥରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଏ ଯେଉଁ ଆପ୍ଲାଏ ଯେଉଁ ଅପ୍ସନ୍ ଅଛି, ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍, ଫର୍ମ ଟାଇପ୍ର ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ଏଇ ପେଜ୍ ଆସିଯିବ। ଏଇଠି ଆପଣଙ୍କୁ ଡିଟେଲ୍ ଦେବେ, ଆପଣଙ୍କର ନାଁ ଦେବେ, ମୋବାଇଲ୍ ନମ୍ବର୍ ଦେବେ, ଇମେଲ୍ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା'ପରେ ଆପଣଙ୍କର ଲୋକାଲିଟି ସିଲେକ୍ଟ କରିବେ। ଲୋକାଲିଟି ସିଲେକ୍ଟ କରିସାରିଲା ପରେ ଆପଣ ଆପ୍ଲାଏ ଉପରେ ନାଁ ଉପରେ କ୍ଲିକ୍ କଲେ ଆପଣଙ୍କର ଆବେଦନ ହୋଇଯିବ। କିନ୍ତୁ ଦେଖନ୍ତୁ, ଆବେଦନ ହୋଇଯିବ, ଆବେଦନ ହେଲା ପରେ ଆପଣ ୱେଟ୍ କରିବେ। ଯଦି ଆପଣ ସର୍ଟଲିଷ୍ଟ ହେଉଛନ୍ତି, ଆପଣଙ୍କୁ ସେମାନେ କଲ୍ ହେଉ କିମ୍ବା ଆପଣଙ୍କୁ ମେଲ୍ ମାଧ୍ୟମରେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଇବେ। ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଜବ୍ କରିପାରିବେ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଦେଖନ୍ତୁ ଏଇଟା ହେଉଛି କ୍ୱିକର୍ ଜବ୍, ସେଇଟା ଗୋଟେ ଥାର୍ଡ଼ ପାର୍ଟି ଜବ୍। ତେଣୁ ଆପଣଙ୍କୁ ଯଦି କିଏ ପଇସା ମାଗୁଛନ୍ତି ଜବ୍ କରାଇଦେବା ନାଁରେ, ତାହେଲେ କାହାକୁ ଟଙ୍କାଟି ଦିଅନ୍ତୁନି। ଯଦି ଡାଇରେକ୍ଟ ଆପଣଙ୍କର କମ୍ପାନୀ ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି, ତାହେଲେ ଇଣ୍ଟରଭ୍ୟୁ ଦେଇ ବିନା ପଇସାରେ ଯଦି ଜବ୍ ହେଉଛି, ତାହେଲେ କରନ୍ତୁ। ନହେଲେ ଟଙ୍କାଟି କାହାକୁ ଦିଅନ୍ତୁନି, ପଇସା ଦେବେ, ପଇସା ବୁଡ଼ିଯିବ, ସେମାନେ ଜବ୍ ଦେବେ ନାହିଁ। ତେଣୁ କାହାକୁ ଟଙ୍କାଟି ଦିଅନ୍ତୁନି, ଯଦି କିଏ ପଇସା ମାଗୁଛି ଇଗ୍ନୋର କରନ୍ତୁ, ଆପଣ ପଇସା କାହାକୁ ଦିଅନ୍ତୁନି। ଯଦି କମ୍ପାନୀ ତରଫରୁ ଡାଇରେକ୍ଟ ଜବ୍ ଆସିଛି, ତାହେଲେ ଜବ୍ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ବହୁତ ବଢ଼ିଆ ସୁଯୋଗ ରହିଛି। ଧନ୍ୟବାଦ।